ସାଙ୍ଗ ମାନେ ମୁଁ ଆପଣଙ୍କୁ କହିଥିଲି ନା, ମୋ ମାଆଙ୍କ ହାତ ରନ୍ଧା ଚୁଲିର ଚିକେନ୍ ତରକାରୀର ରେସିପି ମୁଁ ନେଇକି ଆସିବି। ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଚୁଲି ରନ୍ଧା ଚିକେନ୍ ତରକାରୀ। ଆଉ ଏବେ ଚାଲନ୍ତୁ ଭିଡ଼ିଓଟା ଦେଖିବା ଆଗକୁ, ଚିକେନ୍ ତରକାରୀର ରେସିପି କ'ଣ କେମିତି ମାଆ ରୋଷେଇ କରୁଛନ୍ତି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେଇକି ଯିବେ। ଏବେ ଚାଲନ୍ତୁ ଆମେ ଦେଖିବା। ଫ୍ରେଣ୍ଡ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ମାଆଙ୍କ ଚୁଲି ରନ୍ଧା, ମୋ ମାଆଙ୍କ ହାଣ୍ଡିଶାଳର ଚୁଲି ରନ୍ଧା ଚିକେନ୍ କଷା। ତେବେ ମାଆ ସେଇଥିପାଇଁ ନେଇଛନ୍ତି ବଟା ମସଲା, ଏଇଟା ଯେଉଁଟାକି ଜିରା, ଶୁଖା ଲଙ୍କା, ଅଦା, ରସୁଣକୁ ବାଟି ଦେଇଛନ୍ତି, ଆଉ ପିଆଜକୁ ଦରବଟା ଦରବଟା ମାନେ ପିଆଜକୁ ପୁରା ବି ମାନେ ପ୍ଲେନ୍ କରି ବାଟି ନାହାନ୍ତି, ଦରବଟା କରି ରଖିଛନ୍ତି, ଆଉ କିଛି ଭୃଷଙ୍ଗ ପତ୍ର। ଆଉ ଏଇଠି ନେଇଛନ୍ତି ଗୋଟେ କେଜି ଚିକେନ୍। ତେବେ ଚାଲନ୍ତୁ ଆମେ ଆମର ପ୍ରୋସେସ୍ଟା ଦେଖିନେବା। ଚିକେନ୍ଟା ଗରମ ହେଲା ପରେ ମାଆ ତେଲ ପକାଇ ଦେଇଛନ୍ତି କଡ଼େଇରେ। ତେଲ ଗରମ ହେଇଗଲାଣି, ପିଆଜ ପକାଉଛନ୍ତି। ପିଆଜଟା ଟିକେ ଟିକେ ନାଲି କଲର୍ ହେଇ ଆସିଲାଣି, ଏବେ ତା ଥିରେ ତେଜପତ୍ର ପକା ହେଲା। ପିଆଜଟା ଯେତେବେଳେ ପୁରା ନାଲି କଲର୍ ହେଇଯିବ ତାପରେ ଏଇ ଯେଉଁ ବଟା ମସଲା ଅଛି ତାକୁ ଦିଆହେବ। ଭାରି ସୁନ୍ଦର ଦେଖାଯାଉନି ମସଲାଟା? ଆଉ ମାଆ ମୋତେ ପଠେଇଲେ ଟିକେ ପାଣି ଗୋଟେ ବାଲ୍ଟି ଆଣିବାକୁ, ମୁଁ ଆସିଛି ଟିକେ ନଳକୂଅକୁ ପାଣି ନେବାକୁ। ବାପରେ ସ୍ଲିପ୍ କରିଯିବି। ପିଆଜ ଲାଗ ହେଲାନ, ମସଲା ପକାମି, ପକଉଛେ। ବାସ୍ନା ବଢ଼ିଆ ହେଉଛି ଚୁଲିରେ ବଟା ମସଲାର ବାସ୍ନା, ବାପରେ ବାପରେ। ମସଲା ହେଇଗଲା, ଢାଙ୍କି ଦେ, ମସଲା ଟିକେ ଖୋଲିକି ଦେଖଉନ। ଦେଖନ୍ତୁ ମସଲାର ଦୃଶ୍ୟ କେତେ ସୁନ୍ଦର ମନୋହର। ମାଂସ ଧୁଆ ହେବ ତ, ମା ବାଛୁଛନ୍ତି, ଦେଖୁଛନ୍ତି ସାଇଜ କ'ଣ କେମିତି, ଯଦି କେଉଁଟା ବଡ଼ ଥିବ ତାକୁ ଟିକେ ଛୋଟ କରି କାଟିଦେବି। ଆଉ ଏପଟେ ମସଲା ବସିଛି, ମୁଁ ଟିକେ ଗୋଳେଇ ଦିଏ ତାକୁ। କଷାଟା ହେଇଗଲାଣି, ମା ଏବେ ଚିକେନ୍ ପକେଇବି।
ଏବେ ତାକୁ ଢାଙ୍କିକି ରଖିଦେବା। ଏବେ ମା ଲୁଣ ପକଉଛନ୍ତି, ଷ୍ଟେଜରେ ଲୁଣ ପକା ହେବା। ଭଲସେ ଟିକେ ଏପଟ ସେପଟ ଗୋଳେଇ ଦେବେ ଲୁଣ, ଯେମିତି ଚାରିଆଡ଼େ ସବୁଆଡ଼େ ମାନେ ମିଳିଯିବ। ଲୁଣ ତ ମିଳିଯିବ, ହେଲେ ବି ଘାଣ୍ଟି ଦେବେ ଟିକେ ଭଲସେ, ପୁଣି ଢାଙ୍କିକି ରଖିଦେବେ। ସାଙ୍ଗମାନେ ଦେଖନ୍ତୁ, ମାଂସ କଷା ହେଇ ଆସିଲାଣି। ଏବେ ଟମାଟୋ ପକେଇବେ, ଟମାଟୋଟା ପକେଇଲା ପରେ ତାକୁ ଢାଙ୍କିକି ରଖିଦେବେ କିଛି ସମୟ। ପୁଅ ପାଇଁ ପ୍ରେମ, ମା ଆଗରୁ କାଢ଼ିକି ରଖିଦେଉଛନ୍ତି କଷା ତାଙ୍କ ପୁଅ ପାଇଁ, ତାପରେ ଯାଇ ସେ ପାଣି ଦେବେ ତରକାରୀରେ। କଲର୍ଟା ବଢ଼ିଆ ଦେଖାଯାଉନି ଚିକେନର? ଏବେ ପାଣି ଦେବା, ଏବେ ତାକୁ ଢାଙ୍କିକି ରଖିଦେବା କିଛି ସମୟ। ଦେଖନ୍ତୁ ଆମର ଚିକେନ ତରକାରୀଟା ହେଇଯାଇଛି, ପୁରା ମସ୍ତ ରେଡ଼ କଲର୍ ଆସିଛି, ଫୁଟୁଛି। ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ ରଖିବା କଥା ଝୋଳ ରଖିବେ। ଆମ ବାପା ଟିକେ ଝୋଳ ପିଇବାକୁ ପସନ୍ଦ କରନ୍ତି, ତ ଆମର ଅଧିକ ଝୋଳ ରଖାଯାଇଛି।